ନମସ୍କାର, ସ୍ନେହା ଓଡ଼ିଆ କିଚେନରେ ଆଉ ଏକ ନୂଆ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଇଠି କିଛି ବୋଇତାଳୁ ଶାଗ ନେଇଯାଇଛି। ବର୍ତ୍ତମାନ ଏହାକୁ ଶାଗରୁ ନାଡ଼ିକୁ ଅଲଗା କରିଦେବା। ଏଇଠି ମୁଁ ଶାଗକୁ ଅଲଗା କରି ନେଇ ଭଲ ଭାବରେ କାଟି ନେବି। ବର୍ତ୍ତମାନ ଶାଗର ଆଶୁ ଭାଙ୍ଗିବା ପାଇଁ ଏଇଭଳି ହାତରେ ମଳି ନେବା। ଏଇଠି ମୁଁ କଖାରୁ ଡଙ୍କ, ଆଳୁ, ବାଇଗଣକୁ କାଟି ନେଇଛି। ବର୍ତ୍ତମାନ ଚୁଲି ଲଗାଇ ନେବା। ଚୁଲିରେ କଡ଼େଇ ବସାଇବା ଏବଂ କାଟିକି ରଖିଥିବା କଖାରୁ ଡଙ୍କ, ଆଳୁ, ବାଇଗଣକୁ ଭଲ ଭାବରେ ଧୋଇ କଡ଼େଇରେ ପାଣି ଦେଇ ସେଥିରେ ସିଝିବା ପାଇଁ ପକାଇଦେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ହଳଦୀ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରି ସିଝିବା ପାଇଁ ଢାଙ୍କିଦେବା। 10ରୁ 15 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଚେକ୍ କରିବା, ବର୍ତ୍ତମାନ ଏହା ସିଝିଲାଣି କି ନାହିଁ। ପରିବା ଆମର 60% ସିଝି ଯାଇଛି। ବର୍ତ୍ତମାନ କାଟିକି ରଖିଥିବା ଶାଗକୁ ଭଲ ଭାବରେ ଧୋଇ ସେଥିରେ ପକାଇଦେବା ଏବଂ ଏହାକୁ ମିକ୍ସ କରି ସିଝିବା ପାଇଁ ଢାଙ୍କିଦେବା। ପୁଣି 5ରୁ 10 ମିନିଟ୍ ଏହାକୁ ଛାଡ଼ିଦେବା। 5 ମିନିଟ୍ ପରେ ବର୍ତ୍ତମାନ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଦେଖିପାରୁଥିବେ, ଶାଗ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ 4ରୁ 5 ଚାମଚ ଚାଉଳ ଗୁଣ୍ଡ ସେଥିରେ ପକାଇବା ଏବଂ ଏହାକୁ ଭଲ ଭାବରେ 2-3 ମିନିଟ୍ ଭଲ ଭାବରେ ମିକ୍ସ କରି ନେବା। ଦେଖିପାରୁଥିବେ, ଆମର ଶାଗ ଏଇଠି ଭଲ ଭାବରେ ହତା ହତା ହେଇଗଲାଣି। ଶାଗ ରେଡ଼ି ହୋଇଯାଇଛି। ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ବର୍ତ୍ତମାନ ସେଇ କଡ଼େଇକୁ ଧୋଇ ଗରମ କରିନେବା। ସେଥିରେ ତେଲ ଦେବା। ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ଫୁଟଣ ଜିରା ଫୁଟାଇ ନେବା। ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଫୁଟିଗଲା ପରେ ଛେଚିକି ରଖିଥିବା ରସୁଣ ଅଳ୍ପ ପକାଇବା ଏବଂ ଏହାକୁ ଫ୍ରାଏ କରିନେବା। ରସୁଣ ହୋଇଗଲାଣି। ବର୍ତ୍ତମାନ ସେଥିରେ ହଳଦୀ ଅଳ୍ପ ପକାଇବା, ଲଙ୍କା ପାଉଡ଼ର ଅଳ୍ପ ଦେବା ଏବଂ 2 ଚାମଚ ସୋରିଷ ପକାଇବା। ସୋରିଷ ପେଷ୍ଟ ପକାଇ ସାରିଲା ପରେ ଏହାକୁ ଗୋଟେ ମିନିଟ୍ ଭାଜି ନେବା। ସୋରିଷକୁ ଅଳ୍ପ ଭାଜି ସାରିବା ପରେ ଆମେ ସିଝେଇକି ରଖିଥିବା ଶାଗକୁ ସେଥିରେ ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି 1ରୁ 2 ମିନିଟ୍ ଡାଙ୍ଗେଇ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଶାଗ ଆମର କେଉଁ ଭଳି ହତା ହତା ହେଇଯାଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଚିନି ପକାଇ ଏହାକୁ ମିକ୍ସ କରିନେବା। ଯଦି ଆପଣଙ୍କୁ ମୋର ଏଇ ଚାଉଳ ଗୁଣ୍ଡ କଖାରୁ ଶାଗ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।